ଯାହା କରିପାରିଲେନି ନେତା ମନ୍ତ୍ରୀ, ତାକୁ କରି ଦେଖାଇଲେ ବିଡିଓ। ଖରା ହେଉ କି ବର୍ଷା, ପହଞ୍ଚି ଯାଉଛନ୍ତି ଗାଁ ଗାଁରେ। ଲୋକଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରି ତୁରନ୍ତ ସମାଧାନ ଦିଗରେ ନେଉଛନ୍ତି ପଦକ୍ଷେପ। ଦଶପଲ୍ଲା ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳ, ଯେଉଁ ଗାଁରେ କି କେବେ ପଡ଼ିନି ବିକାଶର ପାଦ ଚିହ୍ନ। ହେଲେ ଦଶପଲ୍ଲା ବିଡିଓ ଶରତ କୁମାର ମଲ୍ଲିକ ଦଶପଲ୍ଲା ବ୍ଲକରେ ଯୋଗଦେବା ଦିନଠାରୁ ଆରମ୍ଭ କରିଦେଇଛନ୍ତି ଗାଁକୁ ଚାଲ ଅଭିଯାନ। ଗାଁକୁ ଯାଇ ବିଡିଓ ଶ୍ରୀ ମଲ୍ଲିକ ଦେଖନ୍ତି ତ ଲୋକମାନେ କିପରି ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା ଏବଂ ଶିକ୍ଷା ଓ ଗମନାଗମନର ସମସ୍ୟାରେ ଯୁଝି ହେଉଛନ୍ତି, ତାହାକୁ ନିଜ ଖାତାରେ ଲେଖି ବିଭାଗୀୟ ଅଧିକାରୀଙ୍କ ମାଧ୍ୟମରେ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ, ସେ ନେଇ ତତ୍ପର ହୋଇ ଉଠିଛନ୍ତି। ଶ୍ରୀ ମଲ୍ଲିକଙ୍କ ଏହି ଗାଁକୁ ଚାଲ ଅଭିଯାନ ମଧ୍ୟରେ ସେ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁରନ୍ତ ପାଣିର ସୁବିଧା ପାଇଁ ନଳକୂପ ଖନନ ସହ ଜେସିବି ସାହାଯ୍ୟରେ ଗମନାଗମନର ସୁବିଧା କରାଇବାରେ ସଫଳ ହୋଇଛନ୍ତି। ଅନ୍ୟପକ୍ଷେ ଭତ୍ତା ସମସ୍ୟାର ସମାଧାନ କରିବା ପାଇଁ ପର୍ଯ୍ୟାୟକ୍ରମେ ଲୋକଙ୍କ ପାଖରେ କିପରି ସୁବିଧାରେ ଭତ୍ତା ପହଞ୍ଚି ପାରିବ, ସେ ନେଇ ପଦକ୍ଷେପ ନେବା ସହ ଗ୍ରାମରେ କିପରି ଆମ୍ବୁଲାନ୍ସ ପହଞ୍ଚି ପାରିବ, ତାର ମଧ୍ୟ ବ୍ୟବସ୍ଥା ତୁରନ୍ତ କରାଯିବ ବୋଲି କହିଛନ୍ତି। ତତ୍ସହିତ ରାସନ କାର୍ଡ, ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସହଯୋଗ ପାଇବାକୁ ଥିବା ହିତାଧିକାରୀଙ୍କୁ ମଧ୍ୟ ତୁରନ୍ତ ସହଯୋଗ ପ୍ରଦାନ କରାଯାଇଛି। ଦଶପଲ୍ଲା ବ୍ଲକରେ ବିଡିଓଙ୍କ ଯୋଗଦାନ ପରେ ଧୁନ୍ଦୁଗାଡ଼ିଆ, ବଡ଼ ଶିଖରବଙ୍ଗା, ପୁଟୁଙ୍ଗି, ଚଢ଼ିଆପଲ୍ଲୀ, ଡିମିରିତାରି, ଗଭାରୀଗଣ୍ଡା, ଗେଣ୍ଡାଳ, ପୋଖରୀଗଛା ଭଳି ଅନେକ ସ୍ଥାନକୁ ଯାଇ ସେଠାରେ ଥିବା ସ୍କୁଲ, ଅଙ୍ଗନବାଡି, ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସମସ୍ତ ସମସ୍ୟା ବୁଝିବା ସହିତ ଗାଁକୁ ଯାଇ ମଧ୍ୟ ଲୋକଙ୍କ ସମସ୍ୟା ବୁଝି ସମାଧାନ ଦିଗରେ ବହୁବିଧ ପଦକ୍ଷେପ ଗ୍ରହଣ କରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ବିଡିଓ ଶ୍ରୀ ମଲ୍ଲିକଙ୍କ ଏଭଳି ପଦକ୍ଷେପ ପରେ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍ସର୍ଗ ନ୍ୟୁଜ୍। ଦଶପଲ୍ଲା ବିଡିଓ ଯେଉଁ ଦିନ ଠାରୁ ଆସିଲେଣି, ଆଗରୁ ଯେତେ ବିଡିଓ ଆସୁଥିଲେ, ଆମେ ଜାଣିଛୁ ଦଶପଲ୍ଲା ବ୍ଲକରେ କିଛି ଉନ୍ନୟନମୂଳକ କାମ ହେଉଥିଲା, କିନ୍ତୁ ଦଶପଲ୍ଲା ବ୍ଲକ ପରିସର ମଧ୍ୟକୁ ଗୋଟେ ସାଧାରଣ ନାଗରିକଟେ ପ୍ରବେଶ କରିବା ନିଷେଧ ଥିଲା। ବର୍ତ୍ତମାନ ସାଧାରଣ ନାଗରିକ ତା ନିଜର ଅସୁବିଧା, ତାଙ୍କ ନିଜ ଗାଁର ଅସୁବିଧା, ନିଜ ପଞ୍ଚାୟତର ଅସୁବିଧା ନେଇ ଯେତେବେଳେ ବିଡିଓଙ୍କ ପାଖକୁ ଆସୁଛି, ବିଡିଓ ସାଙ୍ଗେ ସାଙ୍ଗେ ଦଶପଲ୍ଲାର ପ୍ରତ୍ୟେକ ଇଣ୍ଟର ଏରିଆ ଯୋଉଠି ଅଛି, ସେଠିକି ବିଡିଓ ତା ବାସି ଦିନ ଯାଇ କିମ୍ବା 2 ଦିନ ଭିତରେ ଯାଇ ବହୁତ ସମସ୍ୟାର ସମାଧାନ କରିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ବି ଅଛି। କିନ୍ତୁ ଏଠି ଯିଏ ବିଡିଓ ଅଛନ୍ତି ଶରତ ଚନ୍ଦ୍ର ମଲ୍ଲିକ, ସେ ବହୁତ ଭଲ ଲୋକ, ଜଣେ ଭଦ୍ର ଲୋକ, ସିମ୍ପାଥି ଲୋକ। ପ୍ରତି ମୁହୂର୍ତ୍ତରେ ଯୋଉ ଲୋକ ଯୋଉଠୁ ଆସନ୍ତି, ଡାଇରେକ୍ଟ ବିଡିଓଙ୍କ ସହିତ କଥା ହେଇପାରନ୍ତି ଏବଂ ପ୍ରତି ଗ୍ରାମାଞ୍ଚଳର ଯାହା ଅସୁବିଧା ଅଛି, ଯୋଉଟା ଯୋଉଠିକି ବି ଯାଇପାରନ୍ତି ନାହିଁ କୌଣସି ଲୋକ, ସେଠିକି ବିଡିଓ ଯାଇକରି ତାର କାର୍ଯ୍ୟ ସମାଧାନ କରିକି ଆସୁଛନ୍ତି। ଆଗରୁ ଯେକୌଣସି ପ୍ରଶାସନ ଅଫିସର ରହୁଥିଲେ, ସେମାନେ ଗାଁ ଗଣ୍ଡାକୁ ଆସିବା ତ ଦୂରର କଥା, ତାଙ୍କର ଦେଖା ଦର୍ଶନ ବି ମିଳୁନଥିଲା। ଆଉ ଏବେର ଯିଏ ଆସିଛନ୍ତି ପ୍ରଶାସନ ବିଡ଼ିଓ ଶରତ ଚନ୍ଦ୍ର ମଲ୍ଲିକ, ତାଙ୍କକୁ ଗାଁ ଗାଁ ଗଣ୍ଡାରେ କୌଣସି ଅସୁବିଧା ପଡ଼ିଲା ମାନେ ସେ ସିଧାସଳଖ ଆସି ଗାଁ ଗଣ୍ଡାରେ ବୁଝୁଛନ୍ତି। ବୁଝିକି କାମ ତ ନିହାତି ସୁରୁଖୁରୁରେ କରିଦେଉଛନ୍ତି। ଆଉ ଯେକୌଣସି ଲୋକ ଗାଁ ଗଣ୍ଡା ଆସୁଛନ୍ତି ମାନେ ଆଉ ବ୍ଲକକୁ ଗଲେ ସେ ସିଧା ଡାକି ଦେଉଛନ୍ତି ଚାମ୍ବରକୁ। ଚାମ୍ବରକୁ ଆସିକି କଥା ସାଙ୍ଗେ ସାଙ୍ଗେ ତୁଟେଇ ଦେଉଛନ୍ତି। ଆଉ ଏମିତି ପ୍ରଶାସନ ଆମେ ଦେଖିନଥିଲୁ ଜୀବନ କାଳରେ। ଆକ୍ଚୁଆଲି ମୁଁ ଜଏନ୍ କଲା ଠାରୁ ଦେଖୁଛି, ଲୋକଙ୍କର ବହୁତ ସମସ୍ୟା ରହିଛି। ଯେଉଁ ଗାଁରେ କେହି ପହଞ୍ଚି ନଥିଲେ, ମୁଁ ସେ ଗାଁରେ ଯାଇ ପହଞ୍ଚି ନୂଆ ଗାଁର ବଡ଼ ଶିଖରପଙ୍ଗା, ପୁଟିଂ, ଧୁନ୍ଦୁଗାଡ଼ିଆ ଏଠି ଯାଇ ପହଞ୍ଚିଥିଲି। ସେମାନେ ବହୁତ ପାଣି ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି ଏବଂ ମୁଁ ଯାଇକରି ମଧ୍ୟ ପାଣିର ସମସ୍ୟା ସମାଧାନ କରିଛି। ଦୁଇଟି ଟ୍ୟୁବୱେଲ୍ ସେଠି ଖୋଳିଛି, ରାସ୍ତା ମଧ୍ୟ ସେଠି ଆରମ୍ଭ କରିଛୁ। ତା ସହିତ କୁଲୁରୁକୁମ୍ପାର ଗମ୍ଭାରୀଗଣ୍ଡା ଗୋଟେ ଜଙ୍ଗଲ ପାହାଡ଼ ଘେରା ଭିତରେ ରହିଛନ୍ତି, ତାକୁ ମଧ୍ୟ ସେ ଜାଗାକୁ ମୁଁ ଯାଇଥିଲି। ତାଙ୍କର ଯେଉଁ ସମସ୍ୟା ରହିଛି, ଇଲେକ୍ଟ୍ରି, ପାଣି ଏ ସମସ୍ୟା, ରାସ୍ତା ମଧ୍ୟ ରହିଛି, ତାହାର ମଧ୍ୟ ସମାଧାନ କରିବା ପାଇଁ ଆମେ ଖୁବ୍ ଶୀଘ୍ର ଆମେ ଗୋଟେ ଡିପିଆର୍ କରିଛୁ। ଆମର 10ଟି ଗାଁକୁ କିପରି ସୋଲାର ଲାଇଟ୍ ଏବଂ ସୋଲାର ୱାଟର ସପ୍ଲାଇ ହେବ, ସେଥିପ୍ରତି ଆମେ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ପାଖକୁ ପଠାଇଛୁ ଏବଂ ଖୁବ୍ ଶୀଘ୍ର ସାଙ୍କସନ୍ ହେଇ ଆସିଲେ ଆମେ ପାଣିର ସମସ୍ୟା ଏବଂ ଇଲେକ୍ଟ୍ରି ସମସ୍ୟା ସମାଧାନ କରିବୁ। ମୋର ତ କର୍ତ୍ତବ୍ୟ ହେଉଛି ଲୋକଙ୍କୁ ସେବା ଦେବା। ସରକାର ମୋତେ ପଠେଇଛନ୍ତି ଏଠିକି ଲୋକଙ୍କୁ ସେବା ଦେବା ପାଇଁ। ତେଣୁ ମୁଁ ଏଇଠି ଜଏନ୍ କରିଛି ଯେବେଠାରୁ, ମୁଁ ଲୋକଙ୍କୁ ସେବା ଦେବା ମୋର ହେଉଛି କର୍ତ୍ତବ୍ୟ। ତେଣୁ ଯେକୌଣସି ଲୋକ ଆସୁ ମୋ ପାଖରୁ, ସେମିତି କିଏ ଫେରି ନାହାନ୍ତି। ସେ ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଯେକୌଣସି ସମସ୍ୟା ନେଇକରି ଆସିଛନ୍ତି, ମୁଁ ତାଙ୍କର ସବୁ ସମସ୍ୟା ସମାଧାନ କରିଛି ଏବଂ ଆଗକୁ ମଧ୍ୟ କରିବି।